ଜୟ ଜଗନ୍ନାଥ। ମୁଁ ସତ୍ୟମ ଆପଣଙ୍କ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ଉତ୍ତରପ୍ରଦେଶର ଗୋଟେ ରୁମରେ ରହିଥିଲୁ। ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ଏ ହଉଛି ସକାଳୁ ଉତ୍ତରପ୍ରଦେଶର ଭ୍ୟୁ। ଏ ହେଉଛି ରାଜସ୍ଥାନର ବାହାରବଣ୍ଡା ପାହାଡ଼, ଯାହାର ଲମ୍ବ ପାଖାପାଖି 17 କିଲୋମିଟର ଅଟେ। ଦେଖନ୍ତୁ ଏତେ ସୁନ୍ଦର ଭ୍ୟୁ ଆସୁଛି, ମୁଁ ତ କହିପାରିବିନି। ଦେଖନ୍ତୁ ବହୁତ ସୁନ୍ଦର ଭ୍ୟୁ ଆସିଛି। ଦେଖନ୍ତୁ ରାଜସ୍ଥାନରେ କେମିତି ତେଲ ପେଢ଼ିକି ବାହାର କରାଯାଉଛି। ଦେଖନ୍ତୁ ଦେଖନ୍ତୁ କୋଉ ଷ୍ଟାଇଲରେ କୋଉ ଡିଜାଇନରେ ବର୍ତ୍ତମାନ ତେଲ ବାହାର କରାଯାଉଛି। ଦେଖନ୍ତୁ ଆପଣମାନେ ଦେଖନ୍ତୁ ତେଲ ବାହାର କରାହେଇ ବିକ୍ରି ହେଉଛି। ଦେଖନ୍ତୁ ଏ ହେଉଛି ରାଜସ୍ଥାନର ଗୋଟେ ବହୁତ ବଡ଼ ମାଛ ମାର୍କେଟ। ଭିଡ଼ିଓ ବନେଇବାର ମୁଖ୍ୟ କାରଣ ଯେ ଦେଖନ୍ତୁ ଏଠି ଆପଣମାନେ ମାଛ ପୋଡ଼ା ବି ମିଳୁଛି, ମାଛ ଭଜା ହେଇକି ମଧ୍ୟ ବିକ୍ରି ହେଉଛି। ଲୋକ କିଲୋ ଦାରିଆ ନେଉଛନ୍ତି କିଲୋ ଓଜନରେ। ଦେଖନ୍ତୁ କେମିତି ମାଛ ବିକ୍ରି ହେଉଛି ଏ ଜାଗାରେ। ଦେଖନ୍ତୁ